ବାରିଗୁଡ଼ା ପଞ୍ଚାୟତ ଗ୍ରାମ ସମିତି ସଭ୍ୟ 2024 ନବବର୍ଷ ପାଇଁ ସମସ୍ତଙ୍କୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ବାରିଗୁଡ଼ା ପଞ୍ଚାୟତ କୋଟଗଡ଼ ବ୍ଲକର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର। ଏହି 2024 ମସିହା ଯେଉଁଭଳି ଭାବରେ ସମସ୍ତଙ୍କୁ ଆନନ୍ଦ ଏବଂ ଖୁସି ଆଣିଦେଉ ଏବଂ 2025 ଆମେ ଯେଉଁଭଳି ଭାବରେ ଆମେ ପଦାର୍ପଣ କରି ଆଉ ପୁଣି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛି।